ବାପା ଆଉ ଇଏ ହେଉଛି ଆମର ବାପା ଆଉ ବାପା ଆପଣ କ'ଣ କରୁଛନ୍ତି ଏବେ? ପୁରାଣ ପଢୁଛି। ପୁରାଣ କି ପୁରାଣ? ଭାଗବତ ପୁରାଣ। ମହାପୁରାଣ, ଶ୍ରୀମଦ୍ ମହାପୁରାଣ। ଆପଣଙ୍କୁ ଅକ୍ଷର ପୁରାଣରେ ଦିଶୁଛି? ଦଉଛି କେତେ ବୟସ? 80। ଦେଖନ୍ତୁ ସାଙ୍ଗମାନେ, 80 ବର୍ଷର ବାପା ତଥାପି ଆମ ଏମାନଙ୍କୁ ଅକ୍ଷର ଦିଶୁଛି। ଏହା ଗୋଟେ ଭଗବାନଙ୍କର ଗୋଟେ ସଂସ୍କୃତ ଗୋଟେ ଶ୍ଲୋକ ଗୋଟେ ଆରମ୍ଭ କର। ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତ୍ୟ ନରତମ ଦେବୀ ସରସ୍ୱତୀ ବ୍ୟାସଂ ତତୋଜୟମୁଦ୍ୟତେ ବେଦେ ରାମାୟଣଂ ତ୍वये ପୁରାଣଂ ଭାରତ ତଥା ଆଦ୍ୟଚାନ୍ତେ ତ୍वମଧ୍ୟରେ ସର୍ବତଂ ଗୀୟତେ ମୁଖଂ କରୋତି ବାଚାଳଂ ପଙ୍ଗୁଃ ଲଙ୍ଘୟତେ ଗିରିଂ ଯତକୃପମହଂ ବନ୍ଦେ ପରମାନନ୍ଦ ମାଧବ।